गुड मॉर्निंग सांग माने जय जगन्नाथ। आज देखंतु मु रोषेई घर आरंभ करुछि। रोषेई घर पटो देखंतु केमिति पाग आज पुणी खराब कर देछि। मु काली भिजेइथिले दुटा जो काबुल छोला ये बहुत दिन रु रहिथिला मु कनता भिजे देबा खाइ देबा सेत पे दुटा जे भेदे देछि। ठीक क्षीर बसैछि एठी प्रेसर रे आज भात बसै देछि काहे कि ना आज मु पखाळ करबी एथिरे भात दिटा बसैकी पखाळी देबी एठी देखंतु पूरा भल कि देखा जाउछि बाहरटा। मु जेतु घर भितर अछि मु घर भितर थाई वीडियो करछि। ते सखाळर काम वर्तमान लागिछि। आज टिके जेहेतु सफा सफी करिवारे अछि सेथि पई मु आज पखाळ करि दउछि। आज काम टिके अधिक अछि एक्स्ट्रा काम आज सांग माने हमर रुटी सांगरे चीनी राति रुटी सांगरे बासी रुटी चीनी। काली हमर केते टिफिन भल हेतला। आज किंतु चीनी जेहेतु अधिक काम अछि आज आ किछि करि हबनी। आज पखाळ कर देछि सेथि पई आज टिके चळेइ दबा चीनी रुटी रे चलन्तु सांग माने देखिबा आमर कमला गछरे कमला हेछि कि नहीं। एटा देखंतु गोटे बाताबी गछ केते बाताबी हेछि देखंतु। ए देखंतु तळे हेछि एठी गोटे हेछि एटा गोटे बाताबी फळिछि। कमला गछ पाखକୁ ଯିବା କାହିଁକିନା ମୁଁ ଆଜି ପଖାଳ କରିଛି। କମଳା ଥିବ ଯଦି ଗୋଟେ ଆଣିକି ତାକୁ ଖାଇବା ପାଇଁ। ଆମର ବାଡ଼ି ଭିତରେ କେତେ ଜଙ୍ଗଲ ହେଇଛି ଦେଖନ୍ତୁ। ତ ଆମର ବହୁତ କମଳା ଗଛ ଆଗରୁ ଥିଲା ଏଇନା କମଳା ଗଛ ନାହିଁ ଗୋଟେ ଗଛ ଅଛି। ଦେଖନ୍ତୁ ଆମ ବାଡ଼ି ଭିତରଟା ଏଇଟା ଗୋଟେ କଇଥ ଗଛ ଦେଖନ୍ତୁ। ଏଇ ଉପରେ ଏଇଟା ଗୋଟେ କଇଥ ଗଛ। କଇଥ ଯେବେ ପଡ଼ିବ ମୁଁ ସେବେ ନେଇକି ଦେଖେଇମି। କିନ୍ତୁ କମଳା ଗଛଟା ଏଇଠି ଅଛି। এইটা দেখন্তু কমলা গଛ এটা তার পତ୍ର কমলা পତ୍ର কিন্তু কমলা এতে ହେଇନି ଟୋଟାଲି ହେଇନି এই ଗଛଟାରେ କାଇଁ କିଛି ବି ଦେଖା ଯାଉନି। ହଁ ହେଇଛି ଆଉ ଉପରେ ଛୋଟ ମୋଟ ଦିଟା ହେଇଛି। ଏଗୁଡ଼ା ତ ଖାଇ ହବନି ଆଉ ଏତେ ଛୋଟ ହେଇଛି ଆଉ। ଦେଖନ୍ତୁ ଆମ ବାଡ଼ି ଟିକେ ଛୋଟ ମୋଟ ଦେଖିଥାନ୍ତୁ। ଯେତେବେଳେ ଯେଉଁ ଗଛର ଫଳ ହବ ମୁଁ ସେଇ ଗଛ ଆସିକି ଭିଡ଼ିଓ କରିକି ମୁଁ ଦେଖେଇବି। ଦେଖନ୍ତୁ ଏଠି ଆମର ଗୋଟେ ଓଉ ଗଛ ଅଛି। ସେ ଓଉ ଗଛରେ ହେଇଛି କି ନାହିଁ ଓଉ ଟିକେ ଦେଖିଦେବା। ଓଉ ଗଛଟା ଆମେ ନିଜେ ଲଗେଇଥିଲୁ ଏଇ 5 ବର୍ଷ ତଳର କିନ୍ତୁ ଓଉ ଫଳିଲାଣି ଏବେ ବି ଫଳିଛି କିନ୍ତୁ ଉପରେ ଫଳିଛି ଯେହେତୁ ଦେଖାଯାଉନି ଆଉ। ଏ ଦେଖନ୍ତୁ ଓଉ ଗଛ ଉପରେ କିନ୍ତୁ ଫଳିଛି ତଳେ କିଛି ନାହିଁ ସେଥିପାଇଁ ଦେଖାଯାଉନି। ଆମ ବାଡ଼ିରେ ବି ବହୁତ ଛତୁ ହୁଏ କିନ୍ତୁ ଏ ବର୍ଷ ଛତୁ ମତ କାହିଁ ହେଇନି। ଏଇଟା ହେଲା ଓଉ ପତ୍ର ଦେଖନ୍ତୁ ଓଉ ପତ୍ର। ଆଉ କିଛି ତ ଏବେ ଫଳ ନାହିଁ ଗଛରେ ଏବେ କିଛି ଫଳିନି ଏନା ସିଏ ଓଉ ଆଉ କିଛି ନାହିଁ। ଏଠି ଗଛ ଯେତିକି ମଶା ସେତିକି ପ୍ରବଳ ମଶା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ ଗୋଟେ କଞ୍ଚା କଦଳୀ ମୁଁ ଆଣିଥିଲି ଭଜା କି ଡାଲମାରେ ପକାଇବା ପାଇଁ
ସେ ତାର ରହିକି ପାଚିଗଲାଣି। ଆକୁ ଆଉ କ'ଣ କରିବା, କ'ଣ ପାଚିଲା ଖାଇଦେବା ଆଉ। ଦେଖନ୍ତୁ ପୁରା ପାଚି ଯାଇଛି, ପୁରା ପାକିଳି ଯାଇଥିଲା ବୋଧେ ଆଉ ପାଚିଗଲା ଆଉ। ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ପାଚିଲା କଦଳୀ, କଞ୍ଚା କଦଳୀଟା ପାଚି ଯାଇଛି। ପୁରା ମିଠା କଦଳୀ, ମାନେ କଞ୍ଚା କଦଳୀଟା ବୋଧେ ପାକିଳି ଯାଇଥିଲା, ସେଥିପାଇଁ ପାଚିଗଲା ଆଉ। ଖାଇଦେବା ତାକୁ, କାହିଁ ନଷ୍ଟ କରିବା, ଯେମିତି ଆମେ ଖାଇଦେଲେ ଗଲା। ଆଜି ସାଙ୍ଗମାନେ, ଆଜି ଆମର ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଧୁଆଧୁଇ ହେଉଛି, ଯେହେତୁ ଟିକେ ଶୁଖିଲା ପାଗ ହେଇଛି। ଦେଖନ୍ତୁ ଆଜି ସବୁ ସଫାସଫି ହେବ। ଆଜି ଏତିକି ବେଡ଼ସିଟ୍ ଫେଡ଼ସିଟ୍ ଏଠି ପଡ଼ିଲାଣି, ସେଇଥିପାଇଁ ଆଜି ଟିକେ ଶୀଘ୍ର ଶୀଘ୍ର କାମ କରିଦେବା ଆଉ। ଲୁଗାପଟା ସବୁ ଟିକେ ସଫାସଫି ଆଜି କରିଦେବା। ବର୍ଷା ଦିନ ହେଲା ମାନେ ତ ଏଇ ଅସୁବିଧା ଆଉ। ସବୁବେଳେ ଯେତେବେଳେ ଚାହିଁବେ ଆପଣ ସଫା କରିପାରିବେନି। ଖରା ପାଗ ଦେଖିକି ସଫା କରିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଲୁଗାପଟା କେତେ ଯେଉଁ ଧୋଇକି ଶୁକେଇ ସାରିଲେଣି। ଦେଖନ୍ତୁ ସବୁ ବେଡ଼ସିଟ୍, ତକିଆ ଖୋଳ ସବୁ ଟିକେ ଶୀଘ୍ର ଶୁଖିଯାଉ ଆଉ। ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଆଳୁ ଭଜା କରିଦେବା। ତେଲ, ଫୁଟଣ, ଶୁଖିଲା ଲଙ୍କା ପକାଇଦେନି, ତାପରେ ପିଆଜ ପକାଇଦେବା। ସବୁଦିନେ ତରକାରୀ ପତ୍ର ଖାଇକି ଦିନେ ଦିନେ ମନ ହୁଏନି ଖାଇବା ପାଇଁ, ଖାଲି ପଖାଳ କି କେତେବେଳେ ଟିକେ କ'ଣ ଆଳୁ ସିଝା, ବାଇଗଣ ପୋଡ଼ା ଏମିତି ଖାଇବାକୁ ମନ ହୁଏ। ସେଥିପାଇଁ ମୁଁ କହିନି ନା, ଆଜି ଯେହେତୁ ଟିକେ ଖରା ପାଗ ହେଇଛି, ଆମେ ସଜ ପଖାଳ କରିଦେବା। ଗରମ ଭାତ ମୁଁ ବସେଇକି ସକାଳେ ତାକୁ ପଖାଳିନି, ପକେଇନି, ତାପରେ ଖାଇବା ଆଉ। ଏଥିରେ ଖାଲି ଲୁଣ ହଳଦୀ ଟିକେ ପ୍ଲେନ୍ ପକାଯିବ, ପକେଇ ଦେଇକି ଭାଜିଦେବା ଆଉ। ହଳଦୀ ପକେଇଦେଲି, ତାପରେ ଟିକେ ଲୁଣ ପକେଇଦେଲି। ଏଇ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ପୁଅର ଭାତ। ତାପରେ ଏଇଟା ହେଉଛି ସକାଳେ ଯେଉଁ ସୋଲା ସିଝା ହେଇଥିଲା, ସେଇ ସିଝା ସୋଲାରେ ପିଆଜ ପକେଇକି ଲେମ୍ବୁ ପକେଇକି ଟିକେ କାଟିକି ଟିକେ ରଖିଦେଇଛୁ। ଏଇଟା ହେଲା ଆଳୁ ଭଜା। ଆଉ ଏଇଟା ଆମର ଦେଖନ୍ତୁ, ଏଇଟା ହେଲା 1 ନମ୍ବର ଜିନିଷଟା। ଦେଖନ୍ତୁ ଏଇଟା ଜୁଆ କଇଁଆ ଦଳା ହେଇଛି। ଆଉ ଏଇଟା ହେଉଛି ମୋର ଭାତ। କାହିଁକିନା ପୁଅ ମୋ 2 ଜଣ ଖାଉଛୁ ପଖାଳ ସାଙ୍ଗରେ, ଏତିକି ସବୁ ଆଇଟମ୍ ଆମେ ଖାଉଛୁ। ଆଉ ଏବେ ଖାଇଦେବା, କାହିଁକିନା ବହୁତ ଟାଇମ୍ ହେଲାଣି, ଯେହେତୁ ଭୋକ ହେଲାଣି। ଆଉ ଏବେ ମୁଁ ଖାଉଛି। ଦେଖନ୍ତୁ ଆପଣମାନେ ବି ସେମିତି ଆଳୁ ଭାଜିକି ଖାଇବେ, ଦେଖିବେ ଜୁଆ କଇଁଆ ଦଳିକି କେମିତି କ'ଣ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଯେହେତୁ ସୋଲା ଗୁଡ଼ାକ ଭାତରେ ଖାଇପାରୁନୁ, ତାକୁ ଭାତରେ ପକେଇ ଦେଉଛୁ, ତାପରେ ତାକୁ ଭାତ ସାଙ୍ଗରେ ଏମିତି ନେଇ ଆସୁଛୁ, ତାପରେ ଯେ ଖାଇ ଦେଉଛୁ।